ଆଜି ଗୁରୁମା ତୁମମାନଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ କହିବେ। କାହାଣୀଟିର ନାଁ ହେଉଛି ବାଜିରାଉତ। ଅନେକ ଦିନ ତଳର କଥା। ଢେଙ୍କାନାଳରେ ଜଣେ ଦୁଷ୍ଟ ରାଜା ଥିଲେ। ସେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ। ଲୋକମାନେ ସେଇ ରାଜାଙ୍କୁ ରାଜଗାଦିରୁ ହଟାଇବା ପାଇଁ ଏକଜୁଟ ହେଲେ। ରାଜା ବଡ଼ ଅଡ଼ୁଆରେ ପଡ଼ିଗଲେ। ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ମାଗିଲେ। ଇଂରେଜ ସିପାହୀମାନେ ଢେଙ୍କାନାଳ ଆସିଲେ। ଗାଁକୁ ଗାଁ ଯାଇ ମେଳି କରୁଥିବା ଲୋକମାନଙ୍କୁ ଲାଠିରେ ପିଟିଲେ। ସଭା ସମିତି ଚାଲିଥିବା ବେଳେ ଗୁଳି କରି ଲୋକମାନଙ୍କୁ ମାରିଲେ। ଫଳରେ ଲୋକମାନେ ବହୁତ ହଇରାଣ ହେଲେ। ଦିନେ ସନ୍ଧ୍ୟାବେଳକୁ ଭୁବନ ଗାଁର ଲୋକମାନେ ଏକାଠି ହୋଇ ସଭା କରୁଥିଲେ। ସଭାକୁ ଭଣ୍ଡୁର କରିବା ପାଇଁ ଇଂରେଜ ସିପାହୀମାନେ ଆସିଗଲେ। ବ୍ରାହ୍ମଣୀ ନଦୀ ଆରପାରିରେ ଭୁବନ ଗାଁ। ସେମାନେ ନଦୀ ପାର କରିଦେବା ପାଇଁ ନାଉରିଆକୁ ଡାକିଲେ। ସେଦିନ ବାଜିରାଉତ ବୋଲି ଜଣେ ପିଲା ଘାଟରେ ଡଙ୍ଗା ଚଲାଉଥାଏ। ତାକୁ 12 ବର୍ଷ ବୟସ ହୋଇଥାଏ। ଛୋଟ ପିଲା ହେଲେ କ'ଣ ହେବ, ସେ ଇଂରେଜ ସିପାହୀମାନଙ୍କ କଥା ଜାଣିଥିଲା। ସେ ସିପାହୀମାନଙ୍କ ଡାକ ଶୁଣିଲା, କିନ୍ତୁ କୂଳକୁ ଡଙ୍ଗା ନେଲା ନାହିଁ। ସିପାହୀମାନେ ଯେତେ ଡରାଇଲେ ବି ବାଜିରାଉତ ଆଦୌ ଡରିଲା ନାହିଁ। ସିପାହୀମାନେ ଗୁଡ଼ୁମ୍ ଗୁଡ଼ୁମ୍ କରି ଗୁଳି ଫୁଟାଇଲେ। ବାଜିରାଉତ ମରି ଡଙ୍ଗାରେ ପଡ଼ିଲା। ବାଜିରାଉତ ସିନା ମରିଗଲା, ହେଲେ ତା'ର ସାହସ ଯୋଗୁଁ ସିପାହୀମାନେ ଭୁବନ ଗାଁକୁ ଯାଇପାରିଲେ ନାହିଁ କି ହେଉଥିବା ସଭାକୁ ଭଣ୍ଡୁର ମଧ୍ୟ କରିପାରିଲେ ନାହିଁ।